କିଛି ଦିନ ହେଲା ମାଲକାନଗିରି ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ସେଥିରେ ଜଣେ ଯୁବତୀ ଆଉ ତାଙ୍କ ଜଣେ ପୁରୁଷ ବନ୍ଧୁକୁ କିଛି ପିଲା ଅସଦାଚରଣ କରୁଥିଲେ। ସେହି ସମ୍ବନ୍ଧରେ ଆଜି ସେହି ଯୁବତୀଙ୍କ ଭିକ୍ଟିମ୍ଙ୍କ ଭାଇ ଆସି ଥାନାରେ ସେ ରିପୋର୍ଟ କରିଥିଲେ। ସେହି ସମ୍ବନ୍ଧରେ ଥାନାରେ ଗୋଟେ କେସ୍ ରୁଜୁ ହୋଇଯାଇଛି 420/21, ଆଉ ସେ କେସ୍ର ତଦନ୍ତ କରାଯାଇଛି। ତଦନ୍ତ ସମୟରେ ଯେତେ ଜଣ 7 ଜଣ ସେଥିରେ ଏକ୍ୟୁଜ୍ ଅଛନ୍ତି, ସମସ୍ତଙ୍କୁ ଆମେ ଆପ୍ରିହେଣ୍ଡ କରିଦେଇଛୁ, ଆଉ ତାଙ୍କୁ କୋର୍ଟ ଚାଲାଣ ଆମେ କରିଦେଇଛୁ। ଭିକ୍ଟିମ୍ର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି, ଆଉ ଆଇନରୁ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।